ଦେଖନ୍ତୁ, ଏସବୁ ଯେଉଁ କଥା ଆପଣ, ମୁଁ ଯାହା ଶୁଣିଲି, ଏଟାକୁ ଆପଣ ଏଇ ମିଡ଼ିଆରେ ଦେଖିଲା ପରେ ହିଁ ମୁଁ ଜାଣିଲି। କାହିଁକିନା ଏସବୁ କଥା ମୋ ମିସେସ୍ କହିବାକୁ ଯାଉଛି କି କରିବାକୁ ଯାଉଛି କି, ମୋତେ ସିଏ ସେ ବିଷୟରେ ଆଭାସ ଦେଇନଥିଲେ। କେବଳ ମୁଁ ଘରକୁ ବର୍ତ୍ତମାନ ଯାଇପାରୁନଥିଲି, ଯେହେତୁ ଏଠି ହସ୍ପିଟାଲରେ ସବୁବେଳେ ଦାୟିତ୍ୱରେ ରହୁଛି ଏବଂ ଇନଚାର୍ଜ ପୋଷ୍ଟରେ ଅଛି। ମିଟିଂ ଏସବୁ ଯିବା ପାଇଁ ଗଲେ ମୁଁ ସେଇଥିରେ ଯାଇ ଘରକୁ ଯାଇକି ପଶି ଆସେ। ତା ଛଡ଼ା ଏଇ ଯେଉଁ ଗୋଟେ ସେଟଅପ୍ ବର୍ତ୍ତମାନ ସେଠି ଆମ ମ୍ୟାଡ଼ାମର ନାଁରେ ହେଇଛି ଯେଉଁଟା, ସେଇଟା ଟିକେ ଯତ୍ନ ନେବାକୁ ବି ପଡ଼ୁଛି। ତେଣୁ ହସ୍ପିଟାଲ ଡ୍ୟୁଟି କରିସାରିଲା ପରେ ମୋତେ ଆଉ ସମୟ ବଞ୍ଚୁନାହିଁ। ସେଥିପାଇଁ କି ମୁଁ ସେଠି ଟିକେ ସମୟ ଦିଏ। ଆଉ ଯେଉଁ କଥା ସିଏ ଅଭିଯୋଗ କରୁଛନ୍ତି, ତାଙ୍କ ମନର କଳ୍ପିତ ଚିନ୍ତାଧାରାରେ ସେ କହିଛନ୍ତି ଏଗୁଡ଼ାକ। ଏଗୁଡ଼ାକ କିଛି ବାସ୍ତବତା ନାହିଁ। ସବୁ ରୋଗୀଙ୍କୁ ଦେଖିଲା ବେଳେ, ମୋର ସ୍ପେଶାଲିଷ୍ଟ ହେଲି ମୁଁ ଗାଇନିକ୍ ସ୍ପେଶାଲିଷ୍ଟ, ସବୁବେଳେ ସ୍ତ୍ରୀ ଲୋକଙ୍କ ସାଥିରେ ମୋର ଡିଲିଙ୍ଗସ୍। ରୋଗୀଙ୍କୁ ସବୁବେଳେ ମୁଁ ମା ଆଖିରେ ଦେଖେ ଏବଂ ମୋତେ ଯେଉଁମାନେ ସହଯୋଗ କରନ୍ତି, ସେମାନେ ହେଲେ ମୋର ଟିମ୍। ତାଙ୍କୁ ବାଦ ଦେଇକି କୌଣସି କାମ କରିହେବ ନାହିଁ। ଦିଦିମାନେ ହେଲେ ମୋର ରାଇଟ୍ ହ୍ୟାଣ୍ଡ। ଯେଉଁ ସେଠି ବି ହଉ, ହସ୍ପିଟାଲରେ ହଉ କି ଯେଉଁ ଆଉ ଯେଉଁ ମୋ ନର୍ସିଂହୋମରେ ହଉ କି ଯେଉଁଠି ଯେଉଁଠି ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ବି କରେ, ସବୁଆଡ଼େ ଦିଦିମାନଙ୍କୁ ନେଇକି ମୁଁ କାମ କରେ। ଗୋଟିଏ ଜାଗାରେ ଗୋଟେ ପେସେଣ୍ଟକୁ, ଲେଡ଼ିଜ୍କୁ ଦେଖିବା ପାଇଁ ହେଲେ, ଯେହେତୁ ମୁଁ ଜଣେ ଜେଣ୍ଟସ୍ ଡକ୍ଟର, ସବୁବେଳେ ଲେଡ଼ିଜ୍ ଜଣେ ଉପସ୍ଥିତ ରହିବା ଦରକାର ଅଛି। ତେଣୁ ସେଇ ସମୟରେ ଏମାନେ ପ୍ରସ୍ତୁତ ରୁହନ୍ତି, ଜଣେ କିଏ ରୁହନ୍ତି। ମୋ କ୍ଲିନିକ୍ରେ ବି ଦୁଇ ତିନି ଜଣ, ଦୁଇ ତିନି ଜଣ, ଚାରି ଜଣ ଦିଦି ଅଛନ୍ତି। ଆଉ ମୋର ହସ୍ପିଟାଲରେ ବି ସେଠି ବହୁତ ଜଣ ଦିଦି ଅଛନ୍ତି। ଆଉ ସବୁଆଡ଼େ ସବୁଆଡ଼େ ଲେଡ଼ିଜ୍ ଷ୍ଟାଫ୍ମାନଙ୍କୁ ନେଇକି ମୁଁ ଚଳେ। ଏ ନର୍ସିଂହୋମରେ ବି ଚଳୁଛି ଏବଂ ସବୁଗୁଡ଼ାକ କାମ କଲାବେଳେ ମୋର ଯଦି ଜଣେ ଲେଡ଼ିଜ୍ଙ୍କ ହାତରେ ମୁଁ ସବୁବେଳେ ଚାଲିଛି ଏବଂ ଯଦି ସବୁବେଳେ ମୁଁ ସିମ୍ପାଥେଟିକ୍ କଥାବାର୍ତ୍ତା ହୁଏ, ସେଇଟା ମୋ ମ୍ୟାଡ଼ାମକୁ ଟିକେ ବୁଝିବାରେ ଅସୁବିଧା ହୁଏ। ସିଏ ଭାବନ୍ତି ଯେ ମୋ ସାଥିରେ ଏତେ ତିକ୍ତ ବ୍ୟବହାର କରୁଥିଲା ବେଳେ ଅନ୍ୟମାନଙ୍କୁ କେମିତି ସିଏ ବଢ଼ିଆ ବ୍ୟବହାର କରୁଛନ୍ତି। ଯେହେତୁ ଏଇଟା ମୋ profession, I have transformed my character to like that ଯେ ସବୁ ରୋଗୀଙ୍କୁ ମୁଁ ଉତ୍ତମ ବ୍ୟବହାର ଦେଖାଇବା ପାଇଁ ଚେଷ୍ଟା କରିବି। ତାପରେ ବି କେତେ ସବୁ ଭୁଲ ଭଟକାରେ କିଏ ଲୋକମାନେ ମୋର ବ୍ୟବହାରରେ ଅସନ୍ତୁଷ୍ଟ ହେଇଯାଇପାରନ୍ତି। କିନ୍ତୁ ଯେତିକି ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଲକ୍ଷାଧିକ ରୋଗୀ ଦେଖି ସାରିଲିଣି ମୋ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ, ଆପଣ କେଉଁଠି ବି ଲୋକଙ୍କୁ ପଚାରନ୍ତୁ, ମୋର ସାମାନ୍ୟତମ ଆଭାସ ସେମାନେ ପାଇଛନ୍ତି କି କାହାକୁ କୌଣସି ପ୍ରକାର ଖରାପ ବ୍ୟବହାର କରିବା, ଖରାପ ଆଖିରେ ଦେଖିବା? ଆଉ ଯାହା ନାଁରେ ସେ କହୁଛନ୍ତି, ସିଏ ଯଥେଷ୍ଟ ବୟସରେ ସାର୍। ତା ହଜବେଣ୍ଡ ତା ସାଥିରେ ଅଛି ଏବଂ ତା ହଜବେଣ୍ଡକୁ ବି ପଚାରନ୍ତୁ ଆପଣ, ତାଙ୍କ ହୋଲ୍ ପରିବାରକୁ ପଚାରନ୍ତୁ, ମୁଁ ଲୋକଙ୍କୁ କେଉଁ ଆଖିରେ ଦେଖେ। ତେଣୁ ମୋ ନିଜ ବିଷୟରେ ସଫେଇ ଦେବା ପାଇଁ ମୋତେ ଇଚ୍ଛା ନାହିଁ। ଆପଣ କ'ଣ ତାଙ୍କୁ କାର୍, ବାଇକ୍, ସ୍କୁଟି ବା କିଛି ମନ୍ଥଲି ଫାଇନାନ୍ସ ଦେଉଛନ୍ତି? ଆଜ୍ଞା ଶୁଣନ୍ତୁ, ସେଇ କଥା ନେଇକି ତାଙ୍କ ହଜବେଣ୍ଡ ଆସିକି ମୋତେ କାଲି କହୁଥିଲେ, ମୁଁ କେଉଁଠୁ ସେ କାର୍ଟା ଆଣିଲି, ମୋ ବ୍ୟାଙ୍କର ଆକାଉଣ୍ଟସ୍ ଦେଖେଇବି କି ଆପଣଙ୍କୁ? ମୁଁ କହିଲି, ମୁଁ କିଏ ଆପଣଙ୍କୁ ସେସବୁ ଦେଖିବା ପାଇଁକି? ମୁଁ ଟଙ୍କାଟା ତ ଦେଇନି, ଆପଣ ମୋଠୁ ଟଙ୍କାଟା ନେଇଛନ୍ତି ବୋଲି ଭାବିବେ କାହିଁକି? ଆପଣ ସ୍ତ୍ରୀଙ୍କ ଭରଣ ପୋଷଣ ପାଇଁ ଆପଣ କ'ଣ ମାସକୁ 5,000ରୁ 10,000 ଟଙ୍କା ଦିଆଯାଉଛି? ଆଜ୍ଞା ଶୁଣନ୍ତୁ, ସେ କହିବାରେ କ'ଣ ଅଛି? ଆପଣ ଯାଇକି ଦେଖନ୍ତୁ, ସେ ଯେଉଁଠି ଥାଟରେ ଅଛନ୍ତି, ଯେଉଁଠି ଚଳୁଛନ୍ତି, ଯେଉଁଠି ମାସକୁ ଇଲେକ୍ଟ୍ରିକ୍ ବିଲ୍ 5,000 ଟଙ୍କା ଦିଆଯାଉଛି, ଯେଉଁ ଘରେ ମୁଁ ରହୁନାହିଁ, ମୋର ପୁଅ ଝିଅ ମଝିରେ କେତେବେଳେ ଆସିକି ରହୁଛନ୍ତି, ସେଥିରେ ଯଦି 5,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହୁଏ, ୱାଇଫାଇ ଲାଗିଛି ଆଉ ଡିସ୍ ଟିଭି ଲାଗିଛି, ମୋବାଇଲ ତାଙ୍କର ଅଛି, ସବୁବେଳେ ହୋଟେଲରୁ ଖାନା ମଗେଇକି ଖାଉଛନ୍ତି, ଯେଉଁଠି ଯାଉଛନ୍ତି କାରରେ ଯାଉଛନ୍ତି, ସେସବୁ 5,000 ଟଙ୍କାରେ ସମ୍ଭବ କି? ଅଭିଯୋଗଟା କ'ଣ ସତ୍ୟ ନୁହେଁ? ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। କେବଳ ତାଙ୍କ ମନର ଯେଉଁ ହତାଶାର ଭାବଟା ଅଛି, ସେଇଟା ସେ କହୁଛନ୍ତି। ସେଇଟା ଅବଶ୍ୟ ମୋର ତାଙ୍କ ଯତ୍ନ ନେବା କଥା। ଯେହେତୁ ସେ ମୋ ସ୍ତ୍ରୀ, ତାଙ୍କୁ ମୁଁ ତ ଛାଡ଼ିକି ରହିପାରିବିନି। ତେଣୁ ତାଙ୍କ ଯତ୍ନ ନେବା କଥା। ମୁଁ ତେଣୁ ପ୍ରାଣପଣେ ଚେଷ୍ଟା କରିବି, ଯେହେତୁ ଏଇଟା ଟିକେ ସେଟା ଠିକ୍ ହେଇଗଲା ପରେ ମୁଁ ତାକୁ ନେଇକି ଯତ୍ନବାନ ନେବି। ଆପଣମାନେ ସ୍ୱାଭାବିକ ଭାବେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତି, ଯିବା ଆସିବା? ଆଜ୍ଞା, ଘରକୁ ଯିବା ଆସିବାରେ ମୋର ମୁଁ ଯାଏ। ଯେହେତୁ ସେ ଉତ୍ତମ ବ୍ୟବହାର ଦେଖାନ୍ତି ନାହିଁ, ମୋ ଝିଅ ସେଠି ଅଛନ୍ତି ଘରେ, ସେ ମୋର ଖାଇବା ପିଇବାର ସବୁ ଜିନିଷ ବନ୍ଦୋବସ୍ତ କରିଦିଅନ୍ତି। ମୁଁ ଖାଇଦେଇକି ପଳେଇ ଆସେ।